ବସିଥିଲି ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି? ମାଇକେଲକୁ ଆପଣ ମାରୁଛନ୍ତି କାହିଁକି? ଆପଣଙ୍କର ବିଜନେସ୍ ଭଲ କରିଯାଇଛି। ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର ଆପଣ ଏ ଶୁଭୁନି ଆଉ ଟିକେ ଜୋରେ। ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି ଆଉ ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରିଥାନ୍ତି। ଆପଣ ଜାଣିନାହାନ୍ତି ଆଇନ ହାତ ବହୁତ ଲମ୍ବା। ଚେଷ୍ଟା କଲେ ନିଜକୁ ଭାଙ୍ଗି ଦେଇ ପାରିବେନି।